ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପେ ନ୍ୟୁଜ୍ କ୍ରିଏଟିଭ୍ ସ୍ୱାଗତ ରହିଛି ଆପଣ ନ୍ୟୁଜ୍ ଅପଡ଼େଟ୍ 1000 ଏପିସୋଡ୍ ନିଶ୍ଚିତ ଭାବରେ ବହୁତ ବଡ଼ ଆଚିଭମେଣ୍ଟ ଆମ ପାଇଁ ଏବଂ ଆପଣମାନଙ୍କର ଭଲ ପାଇବା ଆପଣମାନଙ୍କର ସହଯୋଗ ପାଇଁ ଆଜି ଆମେ ଏଇ ନ୍ୟୁଜ୍ ଅପଡ଼େଟ୍ ଯେଉଁଟାକି ଗୋଟେ ନୂଆ ଇନିସିଏଟିଭ୍ ଥିଲା ଆଜି ଆମେ 1000 ଏପିସୋଡ଼ରେ ପହଞ୍ଚି ପାରିଛୁ ଏବଂ ନିଶ୍ଚିତ ଭାବରେ ଏଥିପାଇଁ ସେଲିବ୍ରେସନ୍ ତ ହେବ ଆଣ୍ଡ ବର୍ତ୍ତମାନ କିନ୍ତୁ ମୁଁ ଟିକିଏ ବିଜି ଅଛି ଯେଉଁଥିପାଇଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଦେଖୁଥିବେ ରେଗୁଲାରଲି ଭିଡ଼ିଓ ବି ଆଣିପାରୁନି ନେକ୍ସଟ 10 ଡେଜ୍ ପାଇଁ ତ ଆପଣ ମୋତେ 22-23 ଆଡ଼କୁ ଯାହା ଯାହା କ୍ୱେରି ଅଛି ଆପଣ ପଚାରିବେ ପ୍ଲିଜ୍ ଦେଖନ୍ତୁ ନେକ୍ସଟ ରହିଛି ଆପଣ ହ୍ୱାଟ୍ସଆପ୍ରେ ଟିକିଏ କମ୍ ମେସେଜ୍ କରିବେ ଯେଉଁମାନେ ଓନ୍ଲି ମାନେ ଜଏନ୍ ହେଉଛନ୍ତି ପେମେଣ୍ଟ ପାଇଁ ବ୍ୟାଚ୍ରେ ସେମାନଙ୍କ ମେସେଜ୍ ମୁଁ ଦେଇଦେଉଛି ରିପ୍ଲାଏ ଅନ୍ୟମାନଙ୍କର ଦେଇପାରୁନି ଡ୍ୟୁ ଟୁ ଦିସ୍ ରିଜିନ୍ ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜାଣିଛନ୍ତି ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ ସମସ୍ତଙ୍କୁ ରିପ୍ଲାଏ ଦେବି ଆଣ୍ଡ ଆପଣ ଦେଖୁଛନ୍ତି ନେକ୍ସଟ ବର୍ତ୍ତମାନ ଆସିଯାଇଛି ଗୋଟେ ବ୍ରିଫ୍ ପ୍ରେସ୍ ରିଲିଜ୍ ଫର୍ ଗ୍ରୁପ୍ ବି ସି ଆଣ୍ଡ ଡି ପୋଷ୍ଟ ବର୍ତ୍ତମାନ ଆପଣ ଜାଣିଛନ୍ତି ରିଫିଲ୍ ଅଫ୍ ସ୍ପେଶାଲ୍ ପ୍ରୋଭିଜନ୍ ରୁଲ୍ 2013 ରିଫିଲ୍ ହୋଇଥିଲା 2022 ଇନିସିଆଲ୍ ଆପଏଣ୍ଟମେଣ୍ଟ ତା ରିଫିଲ୍ ହେଲା ତ ଆପଣ ଦେଖିପାରୁଛନ୍ତି 2013 ଆପଣ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରିଫିଲ୍ ହେଲା ଆଣ୍ଡ ଓଡ଼ିଶା ଗ୍ରୁପ୍ ସି ଆଣ୍ଡ ଗ୍ରୁପ୍ ଡି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013 ଆଣ୍ଡ ଏଭ୍ରି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ଟୁ ସର୍ଭ କଣ୍ଟ୍ରାକ୍ଚୁଆଲ୍ ବେସିସ୍ ଫର୍ ବିଫୋର୍ ବିଙ୍ଗ୍ ରେଗୁଲାଇଜ୍ ଆଣ୍ଡ ନଟ୍ ଏଣ୍ଟାଇଟଲ୍ଡ ଆଣ୍ଡ ଯାହା ବି ଅଛି ଡି ଏଚ୍ ଆର୍ ଯେଉଁମାନେ ପାଉନାହାନ୍ତି ସମସ୍ତେ ସିନେଟି ପାଇବେ ଏସବୁ ପାଇବେ ଠିକ୍ ଅଛି ଆ ଭିତରେ ଗୋଟେ ଡାଉଟ୍ ଯେ ଜେଟି ମାନେ କାହିଁକି ଇନକ୍ଲୁଡ଼୍ ନାହାନ୍ତି ଜେଟି ମାନଙ୍କ କଥା କାହିଁକି ଲେଖାଯାଏ ନାହିଁ ମୁଁ ଆପଣଙ୍କୁ କହି ରଖୁଛି ଗୋଟେ କଥା ଯେ ପ୍ରତ୍ୟେକ ଆପଣଙ୍କର ଯେଉଁ ଅଛନ୍ତି ଏଠି ପ୍ରାର୍ଥୀ ଅଛନ୍ତି ସିନେଟି ପ୍ରମୋସନ୍ ଆପଣ ତ ଜାଣିଛନ୍ତି ଅଲରେଡ଼ି ଆପଣଙ୍କର ସ୍ଲାବ୍ 6 ସ୍ଲାବ୍ ମିଳିବ ଆପଣଙ୍କୁ ଆଣ୍ଡ ଜେଟି ମାନଙ୍କ ପାଇଁ ବର୍ତ୍ତମାନ ନିଜ ସଂଘ ସହିତ ଯୋଗାଯୋଗ କରନ୍ତୁ କାହିଁକିନା ସଂଘ ବର୍ତ୍ତମାନ କାର୍ଯ୍ୟରତ ଅଛି ସରକାର ପ୍ରସ୍ତୁତ ଦେଇଛନ୍ତି ନବୀନ ପଟ୍ଟନାୟକ ନିଜେ ଆଣ୍ଡ ବି କେ ପାଣ୍ଡିଆନ କୁହନ୍ତୁ ପ୍ରଣବ ପ୍ରକାଶ ଦାସ କୁହନ୍ତୁ ସମସ୍ତେ ବର୍ତ୍ତମାନ କିନ୍ତୁ ବର୍ତ୍ତମାନ ଡିପାର୍ଟମେଣ୍ଟରେ କାମ ଅଛି ତ ଡିପାର୍ଟମେଣ୍ଟ କାମ ସରିଲା ପରେ ମୁଁ ଯେମିତି କହିଛି ଆପଣଙ୍କୁ କିଛି ସମୟ ଲାଗିବ ଏଥିପାଇଁ ସରକାର କରିବେ ଯଦି ନ କରନ୍ତି ତ ଯଦି ନ କରନ୍ତି ଆପଣମାନେ ଗୋଟେ ପ୍ରଶ୍ନ ଯଦି ନ କରନ୍ତି ତାହେଲେ କ'ଣ ହେବ ଯଦି ନ କରନ୍ତି ସମସ୍ତେ ସମୂହେ ଆପଣଙ୍କର ସ୍କୁଲ ତାଲା ପକାଇ ରାଜା ରାସ୍ତାରେ ବସିବେ ଭୁବନେଶ୍ୱରରେ ଆଉ କିଛି ବିକଳ୍ପ ନାହିଁ ଯେତେବେଳେ କି ଆପଣ ସମାନ ପରିସ୍ଥିତିରେ 3-4 ବର୍ଷ କାମ କରି 10-12 ହଜାର ଟଙ୍କା ଦରମା ପାଇବେ କିନ୍ତୁ ସମାନ ପରିସ୍ଥିତିରେ ଅନ୍ୟ ଏମ୍ପ୍ଲୟମାନେ ଆପଣ ହାଇସ୍କୁଲ ଟିଚର କୁହନ୍ତୁ ବା ଅନ୍ୟ ଏମ୍ପ୍ଲୟ କୁହନ୍ତୁ 50,000-40,000 ଟଙ୍କା ଦରମା ପାଇବେ ଏଇଟା ଗ୍ରହଣୀୟ ନୁହେଁ ଯଦି ଆପଣମାନଙ୍କୁ ରେଗୁଲାର କରା ନଯାଉଛି ଏଇଟା ଇନଜଷ୍ଟିସ୍ ମୁଁ ବି ସ୍ୱୀକାର କରୁଛି ବଟ୍ ଏଇ ସମୟକୁ ଆଟଲିଷ୍ଟ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ ସରକାର ଯେହେତୁ ପ୍ରସ୍ତୁତ ଦେଇଛନ୍ତି ସରକାର ପାଳନ କରୁଛନ୍ତି ନା ନାହିଁ ଆକୁ ଆଗେ ଆମେ ତର୍ଜମା କରିବା ଠିକ୍ ଅଛି ତ ଆପଣ ଦେଖୁଛନ୍ତି ନେକ୍ସଟ ରହିଛି ଆପଣଙ୍କର SSC ଡିପାର୍ଟମେଣ୍ଟର ଆପଣ ଜାଣିଛନ୍ତି କେସ୍ ହେଇଛି ଷ୍ଟେ ଅଛି 23 ନେକ୍ସଟ ହିୟରିଂ ଅଛି କିନ୍ତୁ ଆ ଭିତରେ ଆପଣଙ୍କର ଯାହା ଗଭର୍ଣ୍ଣମେଣ୍ଟ ନୋଟିସ୍ ଯାଇଥିଲା SSC ଡିପାର୍ଟମେଣ୍ଟ ନୋଟିସ୍ ଯାଇଥିଲା କେନ୍ଦ୍ର DO ଆଣ୍ଡ ଆପଣଙ୍କର KDW ଆଣ୍ଡ କଲେକ୍ଟର କେହି ବି ନୋଟିସ୍ର ପ୍ରପର୍ ଆପଣଙ୍କର ଜଷ୍ଟିଫିକେସନ୍ ଯାହା କୋର୍ଟରେ ସବମିଟ୍ କରିବା କଥା କାଉଣ୍ଟର କରିବା କଥା ଦେଉନାହାନ୍ତି ଯେଉଁଥିପାଇଁ କି AG ବିରକ୍ତି ଭାବ ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କୁ ଚିଠି କରିଛନ୍ତି ଇମିଡ଼ିଏଟଲି 21-10 ସୁଦ୍ଧା ଦେବା ପାଇଁ ଯେଉଁଟାକି 23-10 ଆପଣଙ୍କର ଅଛି ମାନେ ହିୟରିଂ ଅଛି ଏଇଟା ସବମିଟ୍ କରାଯିବ ଠିକ୍ ଅଛି ତ ନେକ୍ସଟ ଦେଖୁଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ କାହିଁକିନା ସେଇଥିପାଇଁ ହିଁ ଏଇ ଜିନିଷ ପାଇଁ ହିଁ ଆପଣଙ୍କର ଯେଉଁ ହିୟରିଂ ଥିଲା 12 ଦିନ ଏଇଟା ପୋଷ୍ଟପୋନ୍ କରିଦିଆଗଲା ଆଣ୍ଡ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବରଗଡ଼ ଆପଣଙ୍କର ସମିସନ୍ ଅଫ୍ ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କର ଯେଉଁ ରହିଛି TI TM PN ଏସବୁ ସବମିଟ୍ କରାଗଲା ଆଣ୍ଡ ତା ସହିତ ଆପଣଙ୍କର କମ୍ପ୍ୟୁଟର ଟିଚର୍ ପୋଷ୍ଟ କ୍ରିଏଟ୍ କଲା ତା ବି ଆପଣଙ୍କର ଦେଇ ଦିଆଗଲା ଆପଣ ଦେଖୁଛନ୍ତି ତ ମେନ୍ ପୋଜିସନ୍ କେତେ ଭ୍ୟାକାନ୍ସି ବର୍ତ୍ତମାନ କେତେ ଅଛି ଡିଟେଲ୍ ଦିଆଗଲା ତେଣୁ ସରକାର ଆଶା କରାଯାଏ ସରକାର ଏନେଇ ଚିନ୍ତା କରନ୍ତୁ ଗ୍ରୁପ୍ ଡି ଏମ୍ପ୍ଲୟମେଣ୍ଟ ଏଥିରେ ବି କରନ୍ତୁ ହାଇସ୍କୁଲରେ ହାଇସ୍କୁଲ କହିଲେ ପ୍ରାଇମେରୀ ସ୍କୁଲ ବି ଆବଶ୍ୟକତା ଯେଉଁଠି ପିଲା ଅଧିକ ଅଛନ୍ତି ଆବଶ୍ୟକତା ଅଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖୁଛନ୍ତି ଚିଠି ରହିଛି ଆପଣଙ୍କର ଲେଟର୍ ନମ୍ବର ଅନୁସାରେ ଯେ କମ୍ବାଇଣ୍ଡ ପୋଲିସ ସର୍ଭିସ ଏକ୍ଜାମିନେସନ୍ CPSC ଆପଣଙ୍କର ହେବାକୁ ଯାଉଛି ଆପଣଙ୍କର 30-10-2022 ଆପଣ ଦିନ 9:00 ଦିନ ଆପଣଙ୍କର 4:30 ପର୍ଯ୍ୟନ୍ତ ଆଣ୍ଡ ନିଶ୍ଚିତ ଭାବରେ ଆପଣ ଯଦି ସେଥିରେ ଆପ୍ଲାଏ କରିଛନ୍ତି ଆପଣ ଏକ୍ଜାମ୍ ଦେଇପାରିବେ ତ ନେକ୍ସଟ ଚୁକ୍ତିଭିତ୍ତୀୟ କର୍ମଚାରୀ ନିୟମିତ ନେଇ ବିଜ୍ଞପ୍ତି ଚୁକ୍ତିଭିତ୍ତୀୟ କର୍ମଚାରୀ ଗ୍ରୁପ୍ CD ନିଯୁକ୍ତି ଉଚ୍ଛେଦ 6 ପୂରଣ କରିଥିବା କର୍ମଚାରୀମାନଙ୍କୁ ସମାନ ସୁବିଧା ଯାହା ଆମେ ଦେଖିସାରିଛେ ଏବଂ ସବୁ ସ୍କୁଲରେ CCTV ଲାଗିବା ବାଧ୍ୟତାମୂଳକ
ତ କେତେ ଦୂର ଏଇଟା ସଫଳ ହେଇପାରୁଛି ଆମେ ଦେଖିବା, କହିବା ବଡ଼ କଥା, ବଟ୍ କରିବା ପ୍ରାକ୍ଟିକାଲି ସେଇଟା ବି ତା'ଠୁ ଆହୁରି ବଡ଼ କଥା। ସରକାର କେତେ ପ୍ରାଇଭେଟ୍ ସ୍କୁଲ୍ ପାଇଁ ଲଗାମ ଲଗାଏ ଏବଂ କେତେ ନିୟମ ପାଳନ କରିବା ପାଇଁ କଡ଼ାକଡ଼ି କରେ ତା' ନଜିର ବି ରହିଛି। ଆମେ ବି ଦେଖିଛେ କେବଳ ମାନେ ପ୍ରଚାର କରିଦେଲେ କହିଦେଲେ ହେବନି, ଏବଂ ଛାତ୍ରଛାତ୍ରୀଙ୍କୁ ମିଳୁଛି ନକଲି ଡ୍ରେସ୍, ଦଲାଲ ସାଜୁଛନ୍ତି ମାଧ୍ୟମ ଓଡ଼ଗାଁ ଅଞ୍ଚଳରେ। ନେକ୍ସଟ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି, ଡାଇରେକ୍ଟର ଇନଫର୍ମେସନ୍ ଅଫ୍ ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟ ଆପଣ ଦେଖୁଛନ୍ତି, ଏକ୍ସଟେନସନ୍ ଡେଡ୍ଲାଇନ୍ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ଭ୍ୟାଲିଡ଼େସନ୍, ଗୋପବନ୍ଧୁ ଶିକ୍ଷା ଯୋଜନା, ଯେଉଁମାନେ ଏଥିପାଇଁ ଆବେଦନ କରିନାହାନ୍ତି ଆବେଦନ କରିନିଅନ୍ତୁ, ଏ ଡେଟ୍ ଏକ୍ସଟେନ୍ସ କରାଯାଇଛି। ତ ନ୍ୟୁଜ୍ ଉପରେ 16 ତାରିଖ ଦିନ ପ୍ରକାଶ ପାଇଯିବ ଏଇଟା। ତ ନିଶ୍ଚିତ ଭାବରେ ଯେଉଁମାନେ କରିନାହାନ୍ତି ସେମାନେ ଆପଣ ଯେଉଁ ଏକ୍ସଟେଣ୍ଡେଡ଼ ଡେଟ୍ ସହ ଆପ୍ଲାଏ କରିନେବେ। ନେକ୍ସଟ ରହିଛି ଆପଣଙ୍କ ନବମ ଦଶମ ଶ୍ରେଣୀ ପିଲାଙ୍କର ନୂଆ ପାଠ୍ୟକ୍ରମ, ଆପଣଙ୍କର ଯେଉଁ ରହିଛି ନୂଆ ପାଠ୍ୟକ୍ରମ ରହିଛି ତାହା ଆପଣଙ୍କର 100 ମାର୍କ ଏକ୍ସଟ୍ରା ତ ଆଡ଼୍ ହେବ, ବଟ୍ ଏଇଟା ମୂଳ ଆପଣଙ୍କର 600ରୁ 700 ମାର୍କ କରାଯିବ ନା ଆପଣଙ୍କ ସେଥିରେ ବିକଳ୍ପ ରହିବ ସେଇଟା ବର୍ତ୍ତମାନ ସୂଚନା ମିଳିନାହିଁ, ଦେଖାଯାଉ କ'ଣ ହେଉଛି। ତ ଆପଣଙ୍କର ଅପରେସନାଲ ଯେଉଁ କମ୍ପୋନେଣ୍ଟ ନାମରେ ନୂଆ କରାଯାଉଛି ଆପଣଙ୍କର, ଏଥିରେ ପିଲାମାନେ ଦଶମ ଲାଗୁ ହେବ, 4ଟି ବିଭାଗ ରହିବ, ଏଥିରେ ବୁକ୍ ରିଭ୍ୟୁ, ପ୍ରୋଜେକ୍ଟ ୱାର୍କ ଆଣ୍ଡ କୋ କରିକୁଲାର ଆକ୍ଟିଭିଟି, ବେସିକ ଆପଣଙ୍କର IT ସ୍କିଲ୍ ଏସବୁ ରହିବ। ନେକ୍ସଟ ରହିଛନ୍ତି ଅଭୟ, ଆପଣଙ୍କର ରହିଛନ୍ତି OSSCର ଚେୟାରମ୍ୟାନ୍, ତାଙ୍କର ଟ୍ୱିଟ୍ ଅନୁସାରେ 600+ ପୋଷ୍ଟ ଆସୁଛି ବର୍ତ୍ତମାନ, CGL ଚାଲିଛି ରିକ୍ରୁଟମେଣ୍ଟ ଏକ୍ଜାମ୍, ପାଖାପାଖି 275 ପୋଷ୍ଟରେ, ଆଣ୍ଡ ଆଗାମୀ ଦିନରେ ଆପଣଙ୍କର 600+ ପୋଷ୍ଟ ଆସୁଛି ଆପଣଙ୍କର CGRLରେ, ଏବଂ ମୋଷ୍ଟ 4400 ପୋଷ୍ଟ ଆସୁଛି ଗ୍ରୁପ୍ ବିରେ କେବଳ ଆସୁଛି, ଆଉ ସବୁ ଗ୍ରୁପ୍ ସିରେ ଆସୁଛି। ତ ନିଶ୍ଚିତ ଭାବରେ ଯେଉଁଟାକି ସେଥିରେ ସ୍ମଲ୍ ସେଭିଙ୍ଗ ଫାଇନାନ୍ସ ଇନକ୍ଲୁଜନ୍ ଅଫିସର ରହୁଛି, ଆଣ୍ଡ ଆପଣଙ୍କର ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର ରହୁଛି, ଜୁନିୟର କରେକ୍ସନ୍ ଅଫିସର ରହୁଛି, ଅଡିଟର ଇନ୍ସପେକ୍ଟର ରହୁଛି, କୋଅପରେଟିଭ୍ ସୋସାଇଟି ସବୁ ପୋଷ୍ଟ ରହୁଛି, ଆଣ୍ଡ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ଚିଠି ଆପଣ ଦେଖିପାରୁଛନ୍ତି। ତ ଆମେ ଦେଖିଛେ ସମସ୍ତେ ଦାବି ରହିଛି ବ୍ଲକଗ୍ରାଣ୍ଡ କଥା, ବ୍ଲକଗ୍ରାଣ୍ଡ ଶିକ୍ଷକମାନଙ୍କୁ ସାହାଯ୍ୟ ସହାନୁଭୂତି ଦେବା ପାଇଁ, ଏବଂ ପ୍ରାଥମିକ ଶିକ୍ଷକ ସଂଘ ପ୍ରାଥମିକ ଶିକ୍ଷକମାନଙ୍କର 6 ବର୍ଷ ଶିକ୍ଷା ସହାୟକ ଅବଧିକୁ ଗଣନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ତ ମୁଁ ଏତିକି କହୁଛି, ଗୋଟେ ହିଣ୍ଟସ୍ ଦେଉଛି ଯେ ଶିକ୍ଷା ସହାୟକମାନେ ତ ରେଗୁଲାର ହେବା ପାଇଁ ସରକାର ପ୍ରସ୍ତୁତି ଦେଇଛନ୍ତି, କିନ୍ତୁ ଆଜ୍ ପର୍ ହାଇସ୍କୁଲ ଟିଚର ବା ଅନ୍ୟ କୌଣସି ଏମ୍ପ୍ଲୋଇ ଇନିସିଆଲ ଆପଣ ଯେମିତି 6 ବର୍ଷର ସ୍ଲାବ୍ ପାଇବେ, ମାନେ ଏଇଆ ଯେ 6 ବର୍ଷର ଇନକ୍ରିମେଣ୍ଟ ସେମାନେ ପାଇବେ। ସପୋଜ୍ ଆପଣ ଯେତିକି ମାନେ ଯଦି ରେଗୁଲାର ହେଉଛନ୍ତି ଆପଣ 30,000 ଦରମା ପାଉଛନ୍ତି, ବଟ୍ ସ୍ଲାବ୍ ପାଇଦେଲେ ଆପଣ 38,000 ଦରମା ପାଇଥାନ୍ତି, କାହିଁକିନା ଆପଣଙ୍କର 4-5 ବର୍ଷର ସ୍ଲାବ୍ ମିଳିଥାଏ, 4-5 ବର୍ଷର ଇନକ୍ରିମେଣ୍ଟ ଆଡ଼୍ ହୋଇଥାନ୍ତା। ତ ସେଇ ସୁବିଧାରୁ ହୁଏତ ବଞ୍ଚିତ ହୋଇପାରନ୍ତି ଯାହା ସୂଚନା ଅଛି, ବଟ୍ ସେଇ ଜିନିଷ ପାଇଁ ବି ଚିଠି କରାଯାଇଛି, ପ୍ରାଥମିକ ଶିକ୍ଷକ ସଂଘ କରିଛି ସବୁ ପୁଅ ବୋଲି କହିଛି। ତ ନିଶ୍ଚିତ ଭାବରେ ଯଦି ସରକାର ଏ ନେଇ କିଛି ମାନେ ଡିକ୍ଲାର ନ କରନ୍ତି ତାହେଲେ ଆଗାମୀ ଦିନରେ ରାସ୍ତା ଗୋଲ ହେବ ବୋଲି ଧମକ ବି ଦେଇଛନ୍ତି, ଏବଂ ଠିକା ନିଯୁକ୍ତି ଉତ୍ସାହିତ ନିର୍ବାଚନ ବାସ୍ତବରେ ହୋଇପାରେ, ବଟ୍ ଏହା ଆପଣଙ୍କ ପାଇଁ ରାଜନୈତିକ ଦୃଷ୍ଟିକୋଣରୁ, କିନ୍ତୁ ବହୁତ କର୍ମଚାରୀ ଥିଲେ ଯେଉଁ ପାଇଁ ଏଇଟା ପେଟ ବାଟଣ କଥା, ସେମାନେ ବହୁତ ଖୁସି ଅଛନ୍ତି, ଆଉ କିଛି କର୍ମଚାରୀ ବାଦ ପଡ଼ୁଛନ୍ତି ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି, ଏବଂ ପୋଖରୀ ପାଣି ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀ, ବିଦ୍ୟାଳୟରେ ପାନୀୟ ଜଳର ଅଭାବ। ନେକ୍ସଟ ରହିଛି ଓଟେଟ୍ ପରୀକ୍ଷା ଆବେଦନ ବେଳେ ତ୍ରୁଟି, BED ପେପର 2 ଅପସନ୍ ଆସୁନି, ବହୁତ ପିଲାଙ୍କୁ ମୁଁ ବି କହିଛି ଡେମୋ କରି ଦେଖେଇଛି ଯେ ପେପର 1 ଅପସନ୍ କରି ଆପ୍ଲାଏ କରନ୍ତୁ, ପେପର 2 ଆସୁନାହିଁ, ଏବଂ ବୋର୍ଡ ଯେଉଁ କହିଛି ଆଜି ଆପଣଙ୍କର ସେଣ୍ଟର ଚେଞ୍ଜ ହେବ, ରାଣ୍ଡମ୍ ସେଣ୍ଟର ପଡ଼ିବ, ମୁଁ ସେ ବିଷୟରେ ବି କଥା ହେବି, ଆଲୋଚନା କରିବି, ଶେଷରେ ଆପଣ ଅପେକ୍ଷା କରନ୍ତୁ। ତ ପ୍ରାଥମିକ ଶିକ୍ଷକକୁ ସାମିଲ କରିବା ଦାବି ଠିକା ନିଯୁକ୍ତି ପ୍ରକ୍ରିୟାରେ, ଉଚ୍ଛେଦ ପ୍ରକ୍ରିୟାରେ, ଏବଂ ବାକି ରହିଗଲେ ବହୁତ ସେଥିରେ ପ୍ରାୟ ଆଉଟସୋର୍ସିଂ କଥା ହିଁ ଲେଖାହେଇଛି, ଏବଂ ରାଜ୍ୟର ଠିକା ସରକାର ଉଚ୍ଛେଦ ହେବା ଦରକାର ବି ଭାଜବା କହିଛି। ବଟ୍ ଆପଣଙ୍କର ଦେଖନ୍ତୁ 6 ବର୍ଷ ଶିକ୍ଷା ସହାୟକ ଅବଧି ଗଣନା କରାଯାଉ, ମାନେ ରେଗୁଲାର ପରେ 6 ବର୍ଷକୁ ମୂଳ ଚାକିରି ଗଣନା କରାଯାଉ, ଯାହାଫଳରେ ସେମାନେ ମାନେ ପେନ୍ସନ୍ ସୁବିଧା ଏବଂ ଇନକ୍ରିମେଣ୍ଟ ଏବଂ ତା ସହିତ ଆପଣଙ୍କର ଯାହା ରହିଛି ପ୍ରମୋସନ୍ ଏସବୁ ପାଇପାରିବେ। ତ ସରକାର ଏଇଟା ଡିକ୍ଲେୟାର କରିନାହାନ୍ତି, ଆଶା କରାଯାଏ ଆଗାମୀ ଦିନରେ ଡିକ୍ଲେୟାର କରିବେ, ଆଣ୍ଡ ଚୁକ୍ତିଭିତ୍ତିକ କ୍ରିୟାଏ ଯେଉଁମାନେ ଆଉଟସୋର୍ସିଂ ବାଦ ପଡ଼ିଯାଇଛନ୍ତି ସେମାନଙ୍କର ଡିମାଣ୍ଡ ରହିଛି ବାସ୍ତବରେ, ସେମାନେ 15-20 ବର୍ଷ ହେଲା କାମ କଲେଣି, କିନ୍ତୁ କ'ଣ କରାଯିବ, ଯିଏ ଟେଣ୍ଡର ନେଇଛି ଠିକାଦାର ନା ସେ ହେଉଛି ସରକାରଙ୍କର ଭାଇ ବନ୍ଧୁ ଭିତରେ କଥା, ତ ପେଟ ପାଟଣା କଥା, ସେଥିପାଇଁ ଆପଣଙ୍କର କରାଯାଇପାରୁନି ବା ସରକାର ମନ ଦେଉନାହାନ୍ତି। ତ ବର୍ତ୍ତମାନ ସେହିଭଳି ଆପଣଙ୍କର ରାଲି ଧାରଣାର ଆବଶ୍ୟକତା ଅଛି,
ଯେଉଁଟାକି ଦେଖେଇଦେବା ପଡ଼ିବ ସରକାରଙ୍କୁ, ଆଉଟସୋର୍ସିଂ ଏମ୍ପ୍ଲୟକୁ ମୋତେ ବି ରେଗୁଲାର କରିବାକୁ ପଡ଼ିବ, ବାଧ୍ୟ କରିବାକୁ ପଡ଼ିବ ସରକାରଙ୍କୁ। ଏବଂ ଶିକ୍ଷକ ଅଭାବ, ପାଠପଢ଼ା ବାଧାପ୍ରାପ୍ତ, ଆପଣ ଦେଖିପାରୁଛନ୍ତି PET ଶିକ୍ଷକ ପଢ଼ାଉଛନ୍ତି ପାଠ ନାହାନ୍ତି, ସଂସ୍କୃତ ଗଣିତ ବିଜ୍ଞାନ ଶିକ୍ଷକ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦେବାକୁ ଦାବି। ବହୁତ ଜାଗାରେ ସମସ୍ୟା ରହିଛି, ବଟ୍ ସମସ୍ୟା ସମାଧାନ କେତେ ଦୂର ହେଇପାରୁଛି ସେଇଟା ବଡ଼ କଥା। ବ୍ରାହ୍ମଣ ନରସିଂହପୁର ସରକାରୀ ଉପରାବିଦ୍ୟାଳୟ ସମଗ୍ର ଶିକ୍ଷା ଅଭିଯାନ ପାଠପାଳନା 7 ଶ୍ରେଣୀକୁ ଜମା 3 ଶିକ୍ଷକ ଆଣ୍ଡ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦକୁ ଓସ୍ତାର ସ୍ୱାଗତ, କିନ୍ତୁ ବ୍ଲଗ୍ରାଣ୍ଟ ମାନଙ୍କ ପାଇଁ ସେମାନେ ଦାବି ଉପସ୍ଥାପନ କରିଛନ୍ତି। ଆଣ୍ଡ ନେକ୍ସଟ ଦେଖିବା, ଆପଣଙ୍କ ଦେଖିପାରୁଛନ୍ତି OTET, ଏଇ ଜିନିଷଟା ଆଜି ଆପଣଙ୍କ ଭିତରେ ଡାଉଟ୍ ବହୁତ ତିଆରି କରିଛି ଯେ ନିଜ ଜିଲ୍ଲାରେ ପିଲା ପରୀକ୍ଷା ଦେଇପାରିବେ ନାହିଁ, ତାହେଲେ ପିଲା କେଉଁଠି ଦେବେ ପରୀକ୍ଷା? ତ କପି ରୋକିବା ପାଇଁ ବର୍ତ୍ତମାନ ବୋର୍ଡ଼ କହିଛି ଯେ OTET ଆପଣଙ୍କର ରାଣ୍ଡମ୍ଲି ପରୀକ୍ଷା ହେବ। ପିଲାମାନେ ଆଗରୁ ଯେତେବେଳେ ଦୂରଦୂରାନ୍ତ ଦେଉଥିଲେ, ନିଜ ଅଞ୍ଚଳ ଦୂରଦୂରାନ୍ତ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେଇ ଏକ୍ଜାମ୍ ଦେଉଥିଲେ, ଆଣ୍ଡ ସେ କରେସ୍ପଣ୍ଡେନ୍ସ ଆଡ୍ରେସ୍ରେ ଆପଣଙ୍କର ସେମାନେ ଯାଇ କପି କରି ପାସ୍ କରୁଥିଲେ, ଯେଉଁ ଆଲିଗେସନ୍ ଆସିଛି ତାକୁ ନେଇ BSC କ'ଣ କରିଛି ନା ଆପଣଙ୍କର ରାଣ୍ଡମ୍ ସେଣ୍ଟର କରିବ। ଠିକ୍ ଅଛି, ରାଣ୍ଡମ୍ ଆପଣଙ୍କର ହଜାରେ ଭୁଲ, ଯେଉଁମାନେ ପେପର୍ 1 ନୋ କରି ପେପର୍ 2 ଏସ୍ କରିକି ନମ୍ବର ଦେଇଛନ୍ତି ସେମାନେ ଟ୍ରାକ୍ ହେଇଯିବ, ଗୋଟେ ସେଣ୍ଟର ହେଇଯିବ। ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲାଏ କରିଛନ୍ତି ସେମାନଙ୍କ ଦୁଇଟା ଏକ୍ଜାମ୍ ସେଣ୍ଟର ଡିଫରେଣ୍ଟ ପଡ଼ିବ। ଯଦି ଆପଣଙ୍କର ଏଇ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଘରଠୁ 405 କିଲୋମିଟର ଦୂରରେ ପଡ଼ିଲା, 700 କିଲୋମିଟର ଦୂରରେ ପଡ଼ିଲା, 19 ମସିହା ଭଳି, ତାହେଲେ ପିଲା ଟିକେ କରିବ କ'ଣ? ସେ ବିଷୟରେ ବି ସରକାର ତ ଚିନ୍ତା କରନ୍ତୁ। ଏଇଟା ରିଲିଜ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ ମାନେ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଆସିଲେ ପିଲା ଯଦି ଯାଜପୁର ପିଲାଟି ମାଲକାନଗିରି ଯିବ ବା ଯାଜପୁର ପିଲାଟି କୋରାପୁଟ ଯିବ, ତାହେଲେ ତାକୁ ବହୁତ ବାଧିବ, ବା କୌଣସି ଜିଲ୍ଲା ପିଲା କଥା କହୁଛି, ଏଇଟା ମନକୁ ନୁହେଁ, ଏଇଟା BSCର ଚିଠି ଅନୁସାରେ 10-10 ଚିଠି ଅନୁସାରେ ହିଁ କୁହାହେଇଛି। ତ 10-10 ଚିଠି ଅନୁସାରେ ତ ଚିଠି କରାଗଲା, ସେଥିରେ କୁହାହେଇଥିଲା ଯେ ରାଣ୍ଡମ୍ ବେସିସ୍ରେ ଆପଣ କରିବା ପାଇଁ ଯେ କ୍ୟାଣ୍ଡିଡେଟ୍ସ ୱିଲ୍ ବି ଆଲକ୍ଟେଡ୍ ସେଣ୍ଟର୍ସ ଆଟ୍ ରାଣ୍ଡମ୍ ଆଣ୍ଡ ନଟ୍ ଆଜ୍ ଫର୍ ଦେୟାର କରେସ୍ପଣ୍ଡେନ୍ସ ଡିଷ୍ଟ୍ରିକ୍ଟ ହ୍ୱିଚ୍ ୱାଜ୍ ଇନ୍ ପ୍ରୋସେସ୍ ଅଫ୍ ଏକ୍ଜାମିନେସନ୍। ତ ଏଇଠି ଲେଖା ଥିଲା, ସେଇ ଜିନିଷରେ ପେପର୍ ଆଜି ପ୍ରକାଶ ପାଇଛି, କିଛି ନୂଆ ଜିନିଷ ନୁହେଁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପିଟେନ୍ସ ନେଇପାରୁ, ଯାହା ହେଲ୍ପଫୁଲ୍ ରହିବେ, ପୁଣି ଆପଣ ଦେଖା ହେବ ନୂଆ ଇଲେକ୍ଟ୍ରୋନିକ୍ ଯାଇ ଦିଅନ୍ତୁ। ଧନ୍ୟବାଦ।